ଫୋକସ୍ ଅନ୍ ନେସନ୍, ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ। ଫୋକସ୍ ଅନ୍ ନେସନ୍, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ କୁ ସ୍ୱାଗତ କରୁଛି। ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା, କଲମପୁର ବ୍ଲକର ତିନୋଟି ଗାଁ କ୍ଷତିଗ୍ରସ୍ତ। ଗତ ତିନି ଦିନ ଧରି କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାରେ ଥିବା ମୁଖୀଗୁଡ଼ା ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପର ମଙ୍ଗଳପୁର ଜଳ ଭଣ୍ଡାରରେ ପାଞ୍ଚଟି ଗେଟ୍ ଖୋଲି ସେକେଣ୍ଡକୁ 132 କ୍ୟୁସିକ୍ ଜଳ ନିଷ୍କାସନ କରାଯାଇଥିଲା। ଏଥିଯୋଗୁଁ ହାତୀନଦୀ ତଳମୁଣ୍ଡରେ ଥିବା କର୍ମେଲି, ବିରିପୁର, ମାଟିଖାଲ, ବାଲିଛଡ଼ା, ଟମାର ଗାଁମାନଙ୍କରେ ବନ୍ୟାପାଣି ପଶିଯାଇଥିଲା। କଲମପୁର ବିଡିଓ ଓ ସଦବିଲ୍ କାଲି ଗାଁ ଗାଁ ବୁଲି ପରିସ୍ଥିତି ଅନୁଧ୍ୟାନ କରି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିବା କହିଛନ୍ତି। ହେଲେ କେତେକାଂଶ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକମାନେ ଶୁଖା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ପାଇନଥିବା ଅଭିଯୋଗ ମଧ୍ୟ କରିଛନ୍ତି। ତାପରେ ବର୍ଷା ପାଣିର ବଡି ପରିଗଲା, ଖାଇବା ପିଇବାର ବି ଅସୁବିଧା, ରନ୍ଧା ବଢା ବି କିଛି ନାହିଁ। ଧର ଅଦା ହେଇଛେ, କେନ କାଟ ବି ନାଇଁ, ଜୋ ଜଲା ପାଖେ ବି ନାଇଁ, ଅଦା ତ ସବୁ ବାଟ ହେଇଯାଇଛେ। କାଲି ଭୁକେ ବନ୍ୟା ଜଳ କମିବା ଫଳରେ ଡାକ୍ତରୀ ଦଳ ବିରିପୁରରେ ପହଞ୍ଚି ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ବିତରଣ କରିଥିଲେ। ଏଥିସହ କଲମପୁର ବିଡିଓ ତହସିଲଦାର ପହଞ୍ଚି କ୍ଷୟକ୍ଷତି ଅନୁଧ୍ୟାନ ମଧ୍ୟ କରିଥିଲେ। କଲମପୁର ବିଡିଓଙ୍କ କହିବା ଅନୁଯାୟୀ ଧନଜୀବନ ଯେପରି କ୍ଷୟକ୍ଷତି ନ ହୁଏ ଏଥିପ୍ରତି ବହୁ ସଚେତନତା ରଖାଯାଇଥିଲା। ଆଜି ମଧ୍ୟ ଲୋକଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି। ଆଜି ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଧର୍ମଗଡ଼ ବିଧାୟକ ମୌସୁମୀ ବାଗ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ ଏବଂ ଲୋକଙ୍କ ସହ ଏନେଇ ଆଲୋଚନା ମଧ୍ୟ କରିଥିଲେ। କିଛି ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଚାଷ ଜମିମାନଙ୍କରେ ପାଣି ମାଡ଼ି ଚାଷ ନଷ୍ଟ ହୋଇଥିବା କହିଛନ୍ତି। ସେ ଏ ସବୁକୁ ଅନୁଧ୍ୟାନ ବିଭାଗୀୟ ଅଧିକାରୀମାନେ ଲାଗିଛନ୍ତି। କ୍ଷୟକ୍ଷତି ଆକଳନ କରି ସମସ୍ତଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଏଥିସହ ବନ୍ୟା ପ୍ରକୋପରୁ ରକ୍ଷା ପାଇବା ପାଇଁ ଅଞ୍ଚଳରେ 2 ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ସରକାରଙ୍କୁ ଅବଗତ କରିବ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ମୁଁ ଆଜି ଆସି ପହଞ୍ଚିଲି ବିରିପୁର ମାଟିଖାଲରେ, ଆଉ ଦେଖିଲି ଯେ ନଦୀର ପାଣି ଓଭରଫ୍ଲୋ ହୋଇକି ଘର ଭିତରମାନଙ୍କୁ ପଶିଛି ଏବଂ ଗୋଟିଏ ଘରର ବୋଧେ ସେଇଟା ପିଣ୍ଡା ଭାଙ୍ଗି ଯାଇଛି। ତ ଏ ବିଷୟରେ ମୁଁ ସରକାରଙ୍କୁ ଅବଗତ କରିବି। ଆଉ ଏହାର ପୂର୍ବରୁ ମଧ୍ୟ ମୁଁ ଆସେମ୍ବ୍ଲି ଚାଲିଥିଲା ବେଳେ ଆସେମ୍ବ୍ଲି ଭିତରେ ମୁଁ ଏ ବିରିପୁର ମାଟିଖାଲ ଏ ସମସ୍ୟାକୁ ମୁଁ ଉଠାଇଛି ଏବଂ ଏ ଯେଉଁ ସାଇଡ଼୍ରେ ଯେତେ ଗାଁ ସବୁ ଅଛି ସେ ହାତୀନଦୀ ସାଇଡ଼୍ରେ ଏମ୍ବାର୍କମେଣ୍ଟ କରିବା ପାଇଁ ମୁଁ ସରକାରଙ୍କୁ ଜଣାଇଛି ଏବଂ ଆଉ 4 ଆଶ୍ରୟସ୍ଥଳ କରିବା ପାଇଁ ମୁଁ ସରକାରଙ୍କ ପାଖରେ ଅବଗତ କରାଇଛି। ଚାଷୀଙ୍କର ଯେଉଁ କ୍ଷୟକ୍ଷତି ହେଇଛି ସେ କୃଷି ବିଭାଗ ସହିତ ଆମେ କଥାବାର୍ତ୍ତା କରିକି କ'ଣ କ୍ଷୟକ୍ଷତି ହେଇଛି ତାର ଆକଳନ କରିକି ସରକାରଙ୍କୁ ଜଣାଇବୁ। କଲମପୁର ବ୍ଲକର ବିରିପୁର ସହିତ ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ ଜିଲ୍ଲାପାଳ ଗୋବାଲି ପରାଗ ହରସାର ଓ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ବିଶେଷ କରି କଲମପୁର ଅଞ୍ଚଳରେ ଆପଣ ଆଜି ବୁଲିଛନ୍ତି? ଆଜି କଲମପୁରରେ ଆମର 2 ଗାଁରେ କିଛି ଲୋକ ଗ୍ରାଜୁଏସନ୍ କରିଥିଲେ, ସେଇଟା ମୁଁ ଦେଖିବାକୁ ଆସିଥିଲି। ଏଇଟା ସବୁ ବରଷ ହେଉଛି ଏମିତି କହୁଛନ୍ତି, ତା ପାଇଁ କିଛି ପରମାନେଣ୍ଟ ସଲ୍ୟୁସନ୍ କେମିତି ହେଇପାରିବ ତା ପାଇଁ ବିଲ୍ଡେଟ୍ କରିବା ପାଇଁ ଆସିଛି। ଆମର ଚାଷୀଦାର ଅଛନ୍ତି, ଏହାକୁ ନିଶ୍ଚୟ ଗାଁ ଲୋକ ସହିତ ବି କଥା ହେଇଛି, ସେମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହାକୁ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ। ତ ସେ ହିସାବରେ ଆମେ ବସିକି ଗୋଟେ ସଲ୍ୟୁସନ୍ ବାହାର କରିବୁ, ୱିଚ୍ ଇଜ୍ ଆକ୍ସେପ୍ଟେବୁଲ୍ ଟୁ ଅଲ୍। ଦୀର୍ଘ ବର୍ଷରୁ ଏହି ସମସ୍ୟା ଲାଗି ରହିଛି, ବାରମ୍ବାର ଏମିତି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳୁଛି, ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳୁଛି, ତଥାପି ସାର୍ କାର୍ଯ୍ୟକ୍ରମ ହୋଇପାରୁନି। କାର୍ଯ୍ୟକ୍ରମ ହୋଇଥିଲା, କିଛି ଲୋକଙ୍କ ଜମି ବି ଦେଇଥିଲେ, ଦେ ଆର୍ ନଟ୍ ସିଫ୍ଟେଡ୍। ସେଟା କାହିଁକି ସିଫ୍ଟ ହୋଇନାହାନ୍ତି ସେଇଟା ଦେଖିବାକୁ ପଡ଼ିବ, ପୁରା ବୁଝିକି ଡିଟେଲ୍ରେ ତାପରେ ନେକ୍ସଟ ଷ୍ଟେପ୍ କ'ଣ ନିଆଯିବ ତାକୁ ଆମେ ଡିସାଇଡ଼୍ କରିବୁ।
ସାର୍ ଏଠି ଦୁଇଟା ଆଶ୍ରୟସ୍ଥଳୀ ବନାହେଇଛି ବନ୍ୟାଶ୍ରୟସ୍ଥଳୀ, କିନ୍ତୁ ସେଇଟା କାମକୁ ଆସୁନି ସାର୍, ପାଣି ଛଡ଼ା ହେଇଛି ସାର୍, ଗୋଟେ ରୁମେର ମୁଡ଼ା ହେଇଛି। ଏବେ ତ ଆମର ଯେଉଁଟା ନିୟର ବାଇ ଆଣ୍ଡ ଯେଉଁ ସେଫେଷ୍ଟ ସ୍କୁଲ ଅଛି ତାକୁ ୟୁଜୁଆଲି ୟୁଜ୍ କରୁଛନ୍ତି। ଏଇଠି ବି ସେମିତି ହେଇଥିଲା, କାଲାମପୁରରେ ଆମେ ଆମ ଲୋକଙ୍କୁ ସିଫ୍ଟ କରିଥିଲୁ, ସେଇଠି ଫ୍ରି କିଚେନ୍ ବି ଦିଆହେଇଛି, ଯେଉଁଠି ମ୍ୟାକ୍ସିମମ୍ ସୁବିଧା ହେବ ପ୍ରାକ୍ଟିକାଲ ହେବ ସେ ଜାଗାରେ ୟୁଜୁଆଲି ସିଫ୍ଟ କରୁଛୁ। କଳାହାଣ୍ଡି ଜିଲ୍ଲାରୁ ରାଜୁ ପାହାଡ଼ଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। Thanks for watching our channel. Just go to YouTube page and search as Biphone News and please subscribe our channel.